ରାଜୁ 20 ବର୍ଷର ଭେଣ୍ଡା ଟୋକାଟିଏ। ମେଟ୍ରିକ୍ 2 ଥରରେ ପାସ୍ କଲା ପରେ ପାଠ ଘରେ ଡୋରି ବନ୍ଧା ହୋଇଛି। ବାପ ସହିତ ଜମିରେ ଯାଇକି କାଦୁଅ ହେଲା। ଗାଁ ଘର ଆଗରେ ତେଜରାତି ଦୋକାନଟିଏ ବି କଲା। ନୟାଗଡ଼ରେ ଗୋଟେ ଗାଡ଼ି ଶୋରୁମରେ କେତେ ଦିନ କାମ ବି କଲା, କିନ୍ତୁ କୋଉଥିରେ ବି ମନ ଲାଗିଲାନି। ମନ ଯାଇଥିଲା ଦୂର ସହରରେ, କୋଉ ଗୋଟେ ସ୍ୱପ୍ନ ରାଜ୍ୟରେ। ସେ ସ୍ୱପ୍ନ ରାଜ୍ୟର ମୋହ ଆଗରେ ବାପା ମା ବନ୍ଧୁ ପରିଜନଙ୍କ ଲୁହ ଏସବୁ ପାଣି ହୋଇକି ବହିଗଲା। ଦିନ 3:50ରେ ଖୋର୍ଦ୍ଧା ରୋଡ ଷ୍ଟେସନରୁ କୋଣାର୍କ ଏକ୍ସପ୍ରେସ ଧରିଲା। ରାଜୁ ପୂର୍ବରୁ ଥରେ ଟ୍ରେନରେ ବସିଥିଲା ପୁରୀ ଯିବା ପାଇଁ। ଆଜି ଦ୍ୱିତୀୟ ଥର ସେ ଟ୍ରେନରେ ବସିଛି। ସାଙ୍ଗରେ ସେ ତେଲେଙ୍ଗା ଦଲାଲ ଆଉ ତାରି ଭଳି ଆଉ 10 ଜଣ ଯୁବକ। ରାଜୁ ବ୍ୟାଗଟା ତା କୋଳରେ ଚାପି ବସିଥାଏ। ସାମାନ୍ୟ ଭୟ ବି ଲାଗୁଥାଏ। ବାପା ମା ଗାଁ ଏ ସମସ୍ତେ ମନେ ପଡୁଥାନ୍ତି। କୋଣାର୍କ ଏକ୍ସପ୍ରେସ ଫୁଲ ସ୍ପିଡ ଧରି ସାରିଥିଲା। ବିଶାଖାପାଟଣାରେ ରାତି 11ଟାରେ ଟ୍ରେନ ପହଞ୍ଚିଗଲା। ଷ୍ଟେସନ ବାହାରେ ଗୋଟେ ଗାଡ଼ି ସେମାନଙ୍କୁ ଅପେକ୍ଷା କରି ରହିଥିଲା। ଦଲାଲ ଗାଡ଼ି ଡ୍ରାଇଭର ସହିତ କ'ଣ ପଦେ ଦିପଦ କଥା ହୋଇ ବିଦାୟ ନେଲା। ରାଜୁ ସହିତ ସମସ୍ତେ ସେ ଗାଡ଼ି ଭିତରେ ଗୁଞ୍ଜା ଗୁଞ୍ଜି ହୋଇ ବସି ପଡ଼ିଲେ। ଗାଡ଼ି ଗଡ଼ି ଚାଲିଲା। ବାଟ ସରୁ ନଥିଲା। ସମସ୍ତେ ଶୋଇ ପଡ଼ିଥିଲେ। ନିଦ ଭାଙ୍ଗିଗଲା ଡ୍ରାଇଭରର ଡାକରେ। ଭୋର ହେଇ ସାରିଥିଲା। ସୂର୍ଯ୍ୟ ଉଇଁ ସାରିଥିଲେ। ଆଜି ସୂର୍ଯ୍ୟ କିନ୍ତୁ ତା ଗାଁ ମୁଣ୍ଡିଆ ଉପରୁ ନୁହେଁ, ଉଇଁଥିଲେ ଏକ ଅଚିହ୍ନା ଜାଗାରୁ। ଆଉ ସେ ସୂର୍ଯ୍ୟ ରାଜୁକୁ ଲାଗୁଥିଲା ଅଚିହ୍ନା ଅଚିହ୍ନା। ସେ ଜାଗା ନା ଥିଲା ସହର ନା ଗାଁ, ଥିଲା ଗୋଟେ ବିରାଟ ପଡ଼ିଆ। ଦୂର ଦୂରକୁ ଘର ବଜାର କିଛି ଦିଶୁନଥିଲା। ଚାରିଆଡ଼େ ଖାଲି ଇଟା ଭାଟି, ମାଳ ମାଳ ଠିକା ଶ୍ରମିକ, ଆଉ ସେମାନେ ରହିବା ପାଇଁ ଟିଣ ଆଜବେଷ୍ଟ ଘର। 3 ମାସ ବିତି ଗଲାଣି। ରାଜୁର ସ୍ୱପ୍ନ ଭାଙ୍ଗି ସାରିଲାଣି। ଏବେ ତାର ମା କଥା ଭାରି ମନେ ପଡୁଛି। ବାପାର ଗାଳି ମନେ ପଡୁଛି। ଡୁଆନ୍ତ ନଦୀର ପାଣି ମନେ ପଡୁଛି। ଗାଁ ଆମ୍ବ ତୋଟା ଆଉ ସେ ପାହାଡ଼ କାନ୍ଥରୁ ବହି ଆସୁଥିବା ଝରଣା ମନେ ପଡୁଛି। ପୋଖରୀ କୂଳର ସେ ଖଟି ମନେ ପଡୁଛି। ମା ବାଢ଼ି ଦେଉଥିବା ପଖାଳ କଂସା ମନେ ପଡୁଛି। 4,800 ଜାଗାରେ ମିଳୁଛି 3,000। ବାକି 800 ପରେ ମିଳିବ ବୋଲି କୁହାଯାଇଛି। ଦିନକୁ 2 ଓଳା ଭାତ ଆଉ ସମ୍ବର ପାଣି ମିଳୁଛି। କେବେ କେବେ ବାଇଗଣ ଆଉ କୁନ୍ଦୁରି ଭଜା। ସକାଳ 7ଟାରୁ ରାତି 8ଟା ପର୍ଯ୍ୟନ୍ତ ହାଡ଼ ଭଙ୍ଗା ଖଟଣି। ରହିବା ପାଇଁ 10ରେ 10 ବଖରାଟି। ସେଥିରେ ପୁଣି 6 ଜଣ କୁକୁର ପିଲା ଭଳି ଜାକି ଜୁକି ହୋଇ ଶୋଉଛନ୍ତି। ଆସିଲା ଦିନଠୁ କୁଆଡ଼େ ବି ଯିବା ହେଇନି। ଯୋଉ ସହର ସେ ବୁଲିବ ଦେଖିବ ବୋଲି ସେ ସ୍ୱପ୍ନ ଦେଖିଥିଲା, ସେ ସ୍ୱପ୍ନକୁ ଏକ ଅପହଞ୍ଚ ଇଲାକାରେ କବର ପାଇସାରିଲାଣି। ଏଠି ଖାଲି ଚାରିଆଡ଼େ ମାଟି ପଡ଼ିଆ ଆଉ ଇଟା ଭାଟି, ଆଉ ତାରିପରି ଗାମୁଛା ଆଉ ହାଫ ଗଞ୍ଜି ପିନ୍ଧା ମଣିଷ। ଜୀବନର କେତେ ରଙ୍ଗ। ସୋ ଫ୍ରେଣ୍ଡ, ଆପଣ ଭାବୁଛନ୍ତି କି ଏ କାହାଣୀଟି କେବଳ ରାଜୁ ଜୀବନରେ ଘଟିଛି ବୋଲି? ଏ କାହାଣୀ ଆପଣମାନଙ୍କ ଜୀବନରେ ନିଶ୍ଚୟ ଘଟିଥିବ, ଆଉ ମୋ ଜୀବନରେ ବି ଘଟିଛି। ବାପା ମା ଘର, ଗାଁ ଦାଣ୍ଡର ସେ ଧୂଳି, ଏମିତି ବହୁତ କିଛି ମନେ ପଡ଼େ। ସୋ ଫ୍ରେଣ୍ଡ, ଆଶା କରୁଛି ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍ ସେୟାର କମେଣ୍ଟ କରନ୍ତୁ, ଆଉ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ଏପିସୋଡରେ ଏକ ସୁନ୍ଦର ଗପ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।